ସକାଳୁ ସକାଳୁ ଓଜକୁ ନେଇ ଆସିଛି ବାହାରକୁ, କିନ୍ତୁ ଇଏ ଏତେ ଦୁଷ୍ଟ କି ମାନେ ନିଜ ରାସ୍ତାରେ ନ ଯାଇ ଏଠି ସେଠି ପଶିବାରେ ଲାଗିଛି। ଓଜ ଏବେ କିଛି ସମୟ ମୁଁ ତାକୁ ବାହାରେ ବୁଲେଇବି, ତାର ସବୁ କାମ ସରିବା ପର୍ଯ୍ୟନ୍ତ। ଏହି ସମୟରେ ଗୋଟେ ଟ୍ରେନ୍ ଗଲା ଆଉ ଓଜ ଦେଖି ସାଙ୍ଗେ ସାଙ୍ଗେ ଡରିଗଲା। ଓଜ ସହିତ ମୁଁ ବି ଟିକେ ଚାଲିବା ପରେ ଘରକୁ ଫେରିବି। ଆଜି ମୋତେ 2ଟା ରେସିପି ସୁଟ୍ କରିବାର ଅଛି। ପ୍ରଥମ ହେଉଛି ଟଙ୍କ ତୋରାଣୀ, ଯେଉଁଟାକି ଓଡ଼ିଶାର ବହୁତ ସ୍ପେଶିଆଲ୍, ଆଉ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ତାର ଗୋଟେ ବିଶେଷ ଭୂମିକା ରହିଛି। ଏଇଟା ବହୁତ ରିଫ୍ରେସିଂ ଲାଗିବା ସହିତ ପେଟ ପାଇଁ ମଧ୍ୟ ବହୁତ ଭଲ। ତା ସହିତ ମୁଁ ଓଟ୍ସ ଆଉ ଗୋଟିଏ ଡେଟ୍ସ ଆଣିକି ଖଜୁରୀର ଗୋଟେ ବହୁତ ହେଲ୍ଦି ରେସିପି ସୁଟ୍ କରୁଛି, ଯେଉଁଥିରେ ମୁଁ ୟାକୁ ଲେୟାରିଂ କରିବି କିଛି ଚିଆ ସିଡ୍, ଫ୍ରୁଟ୍ସ, ଚକୋଲେଟ୍ ଆଉ କିଛି ମଞ୍ଜି यानी ସିଡ୍ସ ଦେଇକି। ଆଉ ଏଇଟା ହେଉଛି ତାର ଫାଇନାଲ୍ ପ୍ରଡ଼କ୍ଟ। ରେସିପି ସୁଟ୍ ସହିତ ମୁଁ ବାକି ସବୁ କାମ ସାରି ସାରିଛି। ଏବେ ଆସିଛନ୍ତି ଆମ ଘରକୁ କିଛି ୱାର୍କର୍ସ କାମ ପାଇଁ। ଦେଖା ହେବ ଗୋଟିଏ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।